ରାଜ୍ୟରେ ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟ ମତଦାନ ରବିବାର ଶେଷ ହୋଇଛି। ବିଭିନ୍ନ ସ୍ଥାନରେ ବୁଥ୍ କ୍ୟାପଚରିଂ ଓ ମତଦାନ କେନ୍ଦ୍ରରେ ହିଂସା ଖବର ସାମ୍ନାକୁ ଆସିଛି। ଏହି କ୍ରମରେ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ରାଇଲିମା ବୁଥ୍ର ଭୋଟ ବାକ୍ସକୁ ଡଙ୍ଗରିଆ ଲୁଟି ନେଇଥିବା ଅଭିଯୋଗ ଆସିଛି। ଭୋଟ ତାଲିକାରେ ସେମାନଙ୍କର ନାମ ନଥିବାରୁ ଏଭଳି ହଙ୍ଗାମା କରିଥିଲେ ଡଙ୍ଗରିଆ। ସୂଚନା ଅନୁସାରେ ଆଜି ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହୋଇଥିଲା। ରାୟଗଡ଼ାର ତଳ ମୁଷୁଡ଼ି ଓ ଉପର ମୁଷୁଡ଼ି ଲୋକେ ଭୋଟ ଦେବା ପାଇଁ କେନ୍ଦ୍ରକୁ ଯାଇଥିଲେ, ହେଲେ କଲ୍ୟାଣସିଂହପୁର ବ୍ଲକର ସୁନାଖଣ୍ଡି ପଞ୍ଚାୟତର ରାଇଲିମା ଭୋଟ କେନ୍ଦ୍ରରେ ପହଞ୍ଚିଲା ବେଳକୁ ସେମାନଙ୍କ ମଧ୍ୟରୁ 120 ଜଣ ଭୋଟରଙ୍କ ନାମ ନଥିଲା, ଫଳରେ ଏଥିରେ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସକୁ ଲୁଟି ନେଇଥିଲେ ଡଙ୍ଗରିଆ। ପରେ ଘଟଣାସ୍ଥଳରେ ପୋଲିସ ଓ ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଡଙ୍ଗରିଆଙ୍କୁ ବୁଝାସୁଝା କରିଥିଲେ, ପୁଣି ଭୋଟ ଦେବା ପାଇଁ ପୁନଃ ନିର୍ବାଚନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ ତହସିଲଦାର। ପରେ ପ୍ରଶାସନକୁ ଭୋଟ ବାକ୍ସ ଫେରାଇଥିଲେ ଡଙ୍ଗରିଆ, ଫଳରେ ରାଇଲିମା ବୁଥ୍ର ଭୋଟ ଗ୍ରହଣରେ ବ୍ୟାଘାତ ଦେଖାଦେଇଥିଲା। ରିପୋର୍ଟ ସକାଳ ଖବର।